ଜମିଜମା ମାମଲାକୁ କେନ୍ଦ୍ର କରି ଆଜି ରାୟଗଡ଼ସ୍ଥିତ ଜୟପୁର ସୁଗାର କମ୍ପାନୀରେ ଶ୍ରମିକ ଆନ୍ଦୋଳନ ଦେଖିବାକୁ ମିଳିଛି। ଘର ନିର୍ମାଣ ପାଇଁ ଜାଗା ପ୍ରଦାନ କରିବାକୁ କମ୍ପାନୀର ଅବସରପ୍ରାପ୍ତ ଶ୍ରମିକମାନେ ଆଜି କମ୍ପାନୀ ଫାଟକ ଆଗରେ ଧାରଣା ଦେଇଛନ୍ତି। ଚୁକ୍ତି ମୁତାବକ ଜୟପୁର ସୁଗାର କମ୍ପାନୀ 1970 କର୍ମଚାରୀଙ୍କଠାରୁ 150 ଆଦାୟ କରିଥିଲା। ସୁଗାର କମ୍ପାନୀ ପରିସରରେ ଘର ନିର୍ମାଣ ପାଇଁ ଜାଗା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲା, ହେଲେ ଇତିମଧ୍ୟରେ ଦୀର୍ଘ 50 ହେବ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କୁ ଅଣଦେଖା କରିବା ସହ ଜାଗା ପ୍ରଦାନ କଲା ନାହିଁ। ଅନ୍ୟପଟେ ଗତ 30 ହେବ କାରଖାନାର ଉତ୍ପାଦନକୁ ବନ୍ଦ କରିଦେବା ସହ ଫାଟକ ଆଗରେ ତାଲା ଲଗାଇଦେଲା। ତେବେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଏପରି ଶ୍ରମିକ ମାରଣା ନୀତିକୁ ବିରୋଧ କରି ପ୍ରାୟ 300 ଅବସରପ୍ରାପ୍ତ ଶ୍ରମିକ ଆଜି ଧାରଣାରେ ବସିଥିବା ବେଳେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରିବେ ବୋଲି ଚେତାବନୀ ଦେଇଛନ୍ତି। ଆମର ଦାବି ହେଉଛି, ଆମର ବାପା ମା ସମସ୍ତ କାମ କରୁଛନ୍ତି, ଏ କାମରେ ଆମକୁ ଏସିଡେନ୍ସ ଦେଇଛନ୍ତି ଏମ୍ଡି ରାଜରାଜ ଶ୍ରମିକରୁ, ତାଙ୍କେ ହେଉଛନ୍ତି ଏମ୍ଡି, ତାଙ୍କେ ଦାୟିତ୍ୱ ଦେଇଛନ୍ତି ଆମକୁ ପୁରୁଣା ଲୋକ, ଆମ ଏକ୍ସାମ୍ପ୍ଲଏ ସମସ୍ତଙ୍କୁ ଏକ୍ସାମ୍ପ୍ଲଏଙ୍କୁ ଜାଗା ଦେବ ବୋଲିକିରି ସେ ଦାବିଟା ହେଉଛି। ଏତେ ପର୍ଯ୍ୟନ୍ତ 40 ହେଇଯାଇଛି, ଏତେ ପର୍ଯ୍ୟନ୍ତ ସେ ଦାବିର ଖାଲି ୱାରେଣ୍ଟି କହୁଛନ୍ତି ନା, ରିଟର୍ଣ୍ଣ କିଛି ଦେଉନାହାନ୍ତି। ଏ ବିଷୟ ଉପରେ ଆମେ 74 ରୁପିସ୍ ଆମେ ଆକ୍ଚୁଆଲି ବାନ୍ଧିଛି, ଆମ ବାପା ମାମା ସମସ୍ତେ କଷ୍ଟ କରିକିରି ବାନ୍ଧିଛି, ସେ କଷ୍ଟ ଏତେ ପର୍ଯ୍ୟନ୍ତ ତାଙ୍କୁ ଫୁଲଫିଲ୍ କରୁନାହାନ୍ତି ବୋଲିକିରି ଆମେ ଏତେ ପର୍ଯ୍ୟନ୍ତ ୱାରେଣ୍ଟି ଏକା ଦେଖୁଛି, ମାତ୍ର ରିଟର୍ଣ୍ଣରେ କିଛି ଦେଇନାହାନ୍ତି। ସେ ରିଟର୍ଣ୍ଣରେ ଆମକୁ ଦେବ ବୋଲିକିରି ଆମେ ଦାବି କରୁଛୁ। ଆଜ୍ଞା, ଆଜି ରିଟାୟର୍ଡ଼ ଏମ୍ପ୍ଲୟ ଜେସ୍କୋ ରିଟାୟର୍ଡ଼ ଏମ୍ପ୍ଲୟର 300 ଲୋକଙ୍କର ଦାବି ଗୋଟେ ଥିଲା, ହାଉସିଂ ଆକାଉଣ୍ଟ ଘର ଜାଗା ଦେବା ପାଇଁ, ସେଟା 1970 ହେବାର ଥିଲା, ଏପର୍ଯ୍ୟନ୍ତ 50 ହେଇଗଲାଣି ଏମାନେ ପାଉନଥିଲେ। ସେମାନେ ଦୀର୍ଘ 50 ହେଲେ ମଧ୍ୟ ତାଙ୍କେ ନିର୍ଲକ୍ଷ୍ୟରେ, ତାଙ୍କେ ନେଗ୍ଲିଜେନ୍ସରେ ଏମାନେ ଆଜି ପର୍ଯ୍ୟନ୍ତ ଜାଗା କିଛି ପାଇନୁ। ସେ ଜାଗା ପାଇଁ ଆମର ଦେଇଛି ଦାବି, ଯେଉଁ ଏବେ ଆଜି ଧାରଣା କରୁଥିଲୁ, ଏ ଧାରଣା ଯଦି ୱିଥିନ୍ 7 ଭିତରେ କିଛି ଫୁଲଫିଲ୍ ନ କରିବୁ ବୋଲେ ଆଉ ଆଗକୁ ଏ ଜେସ୍କୋ ସଂସ୍ଥାଟା କିଛି ଚାଲିବା ହବନି। ଗେଟ୍ ବନ୍ଦ କରିବୁ, ଗେଟ୍ ଆଉ ତାଙ୍କର ବେପାର ସବୁ ବନ୍ଦ କରିକି ଆମର ସେ 70 ପାଇଁ ଆମର ଦାବି ହେଉଛି ଇମିଡିଏଟ୍ ଦିଆଯାଉ ବୋଲି, ଡିଷ୍ଟ୍ରିବ୍ୟୁସନ୍ ନ କରିବୁ ବୋଲେ ଆମର ଦାବି ଆଗକୁ ଯାଇପାରିବ। ଆଜ୍ଞା, ରାୟଗଡ଼ା ଜିଲ୍ଲାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV।